ନମସ୍କାର ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ସାଙ୍ଗମାନେ, ଏବେ ପ୍ରଶ୍ନ ଆଡ଼କୁ ଯିବା। 1 ନମ୍ବର ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଥାଏ? ଅପସନ୍ ଏ 18ଟି ଅର, ଅପସନ୍ ବି 24ଟି ଅର, ଅପସନ୍ ସି 25ଟି ଅର, ଅପସନ୍ ଡି 22ଟି ଅର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 24ଟି ଅର। ଏବେ ଆସିଲା 2 ନମ୍ବର ପ୍ରଶ୍ନ, କେଉଁ ଫଳ କଞ୍ଚା ବେଳେ ମିଠା ଓ ପାଚିଲେ ଖଟା ଲାଗେ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଅନାନସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନାନସ। ଏବେ ଆସିଲା 3 ନମ୍ବର ପ୍ରଶ୍ନ, ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B heart attack, option C cancer, option D sugar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ଏବେ ଆସିଲା 4 ନମ୍ବର ପ୍ରଶ୍ନ, 200 ଟଙ୍କିଆ ଭାରତୀୟ ନୋଟରେ କାହାର ଚିତ୍ର ଅଛି? ଅପସନ୍ ଏ ଏଲୋରା ଗୁମ୍ଫା, ଅପସନ୍ ବି ଲାଲକିଲ୍ଲା, ଅପସନ୍ ସି ସାଞ୍ଚି ସ୍ତୂପ, ଅପସନ୍ ଡି ଦାଣ୍ଡି ମାର୍ଚ୍ଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାଞ୍ଚି ସ୍ତୂପ। ଏବେ ଆସିଲା 5 ନମ୍ବର ପ୍ରଶ୍ନ, ନିଆଁରେ ଘିଅ ଢାଳିବା ରୂଢ଼ିର ସଠିକ୍ ଅର୍ଥ କ'ଣ? ଅପସନ୍ ଏ ନିଆଁ ଲଗାଇବା, ଅପସନ୍ ବି ଆହୁରି ଉତ୍ତେଜିତ କରିବା, ଅପସନ୍ ସି ଦ୍ୱନ୍ଦ୍ୱରେ ପଡ଼ିବା, ଅପସନ୍ ଡି ଡରିଯିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆହୁରି ଉତ୍ତେଜିତ କରିବା। ଏବେ ଆସିଲା 6 ନମ୍ବର ପ୍ରଶ୍ନ, ସାବୁନ ତିଆରି କରିବା ପାଇଁ ତେଲ ସହିତ କ'ଣ ମିଶାଯାଏ? ଅପସନ୍ ଏ କେଶର, option B powder, option C plastic soda, option D କ୍ଷୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଷ୍ଟିକ୍ ସୋଡ଼ା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଆସିଲେ ବଜାଇ ଦିଅନ୍ତୁ। ଏବେ ଆସିଲା 7 ନମ୍ବର ପ୍ରଶ୍ନ, ଚନ୍ଦ୍ରରେ ପିଜ୍ଜା ଡେଲିଭରି କରିଥିବା ଦେଶ କିଏ? Option A Bharat, option B America, option C ରୁଷ, ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଏବେ ଆସିଲା 8 ନମ୍ବର ପ୍ରଶ୍ନ, ଗରିବଙ୍କ ଗାଈ କାହାକୁ କୁହାଯାଏ? ଅପସନ୍ ଏ ଛେଳିକୁ, ଅପସନ୍ ବି ମେଣ୍ଢାକୁ, ଅପସନ୍ ସି ଓଟକୁ, ଅପସନ୍ ଡି ମଇଁଷିକୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛେଳିକୁ। ଏବେ ଆସିଲା 9 ନମ୍ବର ପ୍ରଶ୍ନ, ଜିଆ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଅପସନ୍ ଏ ଫୁସଫୁସ, ଅପସନ୍ ବି ବାଳ, ଅପସନ୍ ସି ନାକ, ଅପସନ୍ ଡି ତ୍ୱଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତ୍ୱଚା। ଏବେ ଆସିଲା 10 ନମ୍ବର ପ୍ରଶ୍ନ, ପ୍ରଥମ ପୁସ୍ତକ ତିଆରି କରିଥିବା ବିଶ୍ୱର ପ୍ରଥମ ଦେଶ କିଏ? ଅପସନ୍ ଏ ଚୀନ, option B Bharat, option C Japan, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଏବେ ଆସିଲା 11 ନମ୍ବର ପ୍ରଶ୍ନ, ମଶାର ଆୟୁ କେତେ ଦିନ ହୋଇଥାଏ? ଅପସନ୍ ଏ 12 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 28 ଦିନ, ଅପସନ୍ ଡି 56 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 56 ଦିନ। ଏବେ ଆସିଲା 12 ନମ୍ବର ପ୍ରଶ୍ନ, କେଉଁ ଜୀବ ନିଜ ମୃତ୍ୟୁ ବିଷୟରେ ପୂର୍ବରୁ ଜାଣିପାରେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଛା। ଏବେ ଆସିଲା 13 ନମ୍ବର ପ୍ରଶ୍ନ, ଅନ୍ଧାରରେ ରଖିବା ରୂଢ଼ିର ସଠିକ୍ ଅର୍ଥ କ'ଣ? ଅପସନ୍ ଏ ରହସ୍ୟ କହିବା, ଅପସନ୍ ବି ଗୁମର ଖୋଲିବା, ଅପସନ୍ ସି ମିଛ କହିବା, ଅପସନ୍ ଡି ନିଶ୍ଚିତ ହେବା। ଏହାର ସଠିକ୍ ଅର୍ଥ ହେଉଛି ଅପସନ୍ ସି ମିଛ କହିବା। ଏବେ ଆସିଲା 14 ନମ୍ବର ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଲାଲ ଭେଣ୍ଡି ମିଳିଥାଏ? Option A Odisha, option B Rajasthan, option C Kerala, option D Gujarat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ଏବେ ଆସିଲା 15 ନମ୍ବର ପ୍ରଶ୍ନ। କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଦଣ୍ଡ ଦିଆଯାଏ? Option A Bharat, option B America, option C ଚୀନ, ଅପସନ୍ ଡି ଇଜ୍ରାଏଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଜ୍ରାଏଲ। ପ୍ରଶ୍ନ, ଗାନ୍ଧିଜୀଙ୍କର କେତୋଟି ସନ୍ତାନ ଥିଲେ? ଅପସନ୍ ଏ ଦୁଇ ଜଣ ସନ୍ତାନ, ଅପସନ୍ ବି ଚାରି ଜଣ ସନ୍ତାନ, ଅପସନ୍ ସି ତିନି ଜଣ ସନ୍ତାନ, ଅପସନ୍ ଡି ପାଞ୍ଚ ଜଣ ସନ୍ତାନ। ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।